ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଏଇ ଭିଡ଼ିଓଟିରେ ଦୋଳ ପୂର୍ଣ୍ଣମୀ ଦିନ ଆପଣ ଏଇ କେତୋଟି ସରଳ ଉପାୟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସାରା ଜୀବନ ଆପଣଙ୍କର ଭଣ୍ଡାର କେବେ ଖାଲି ରହିବ ନାହିଁ। ଏହା ବହୁ ପରିଚିତ ଉପାୟ। ଏହି ଉପାୟ ସମ୍ବନ୍ଧରେ ଆପଣ ଏହି ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଶୀଘ୍ର ଉଠି କୌଣସି ମନ୍ଦିରରେ ଥିବା ପିପଳି ଗଛ ମୂଳରେ ଜଳଦାନ କରି ଏବଂ ଏହି ଗଛ ମୂଳରେ ଧୂପକାଠି ଏବଂ ଦେଶୀ ଘିଅର ଦୀପ ଜଳାଇ ମିଠାଇ ଅର୍ପଣ କରନ୍ତୁ। ତାପରେ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ଆପଣଙ୍କର ସମସ୍ତ କଷ୍ଟ ହରଣ କରିବାକୁ ପ୍ରାର୍ଥନା କରନ୍ତୁ, ଫଳରେ ଆପଣଙ୍କର ଭଣ୍ଡାର ସର୍ବଦା ଭରି ରହିବ। ଏହା ବହୁ ପରିଚିତ ଉପାୟ। ଆପଣ ଏହି ଉପାୟଟିକୁ ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସର ସହ କରନ୍ତୁ। ଏହା ନିଶ୍ଚୟ ଆପଣଙ୍କୁ ଶତ ପ୍ରତିଶତ ଫଳ ଦେବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟ ସମ୍ବନ୍ଧରେ ଜାଣିବା। ଦର୍ଶକ ବନ୍ଧୁ, ଏହି ଦୋଳ ପୂର୍ଣ୍ଣମୀ ଦିନ 11 କଉଡ଼ି ନେଇ ସେଥିରେ ହଳଦୀ ଗୋଳାଇ ଘରେ ଥିବା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ପାଖରେ ରଖି ଏହାକୁ ପୂଜା କରନ୍ତୁ। ତହିଁ ପରଦିନ ଏହାକୁ ନେଇ ଲାଲ କପଡ଼ାରେ ବାନ୍ଧି ଘରର ଟ୍ରେଜେରୀ ମଧ୍ୟରେ ରଖିଦିଅନ୍ତୁ, ଏବଂ ପ୍ରତ୍ୟେକ ପୂର୍ଣ୍ଣମୀରେ ଏହି କଉଡ଼ିକୁ ବାହାରକୁ ଆଣି ଏହାକୁ ପୂଜା କରନ୍ତୁ, ତାପରେ ଏହାକୁ ଟ୍ରେଜେରୀରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଭଣ୍ଡାର କେବେ ଶୂନ୍ୟ ହେବନି, ସର୍ବଦା ଆପଣଙ୍କର ଭଣ୍ଡାର ପୂର୍ଣ୍ଣ ହୋଇ ରହିବ। ଏହା ମଧ୍ୟ ଏକ ବହୁ ପରିଚିତ ଉପାୟ ଅଟେ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ସମ୍ବନ୍ଧରେ। ପୂର୍ଣ୍ଣମୀ ଦିନ କୌଣସି ମନ୍ଦିରକୁ ଯାଇ ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଧୂପକାଠି ଏବଂ ଅତର ଅର୍ପଣ କରନ୍ତୁ, ଫଳରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ଓ ଜୀବନରେ ଆସୁଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏହି ପୂର୍ଣ୍ଣମୀ ଦିନ ଆପଣଙ୍କର ଘରେ ପୂଜା ପାଉଥିବା ତୁଳସୀ ମୂଳରେ ଦେଶୀ ଘିଅର ଗୋଟିଏ ଦୀପ ଜଳାଇ ଦିଅନ୍ତୁ, ଫୁଲ ଓ ଭୋଗ ଅର୍ପଣ କରନ୍ତୁ। ସେହିପରି ଆଉ ଏକ ପୂର୍ଣ୍ଣମୀ ଦିନ ଯାଏ ଏପରି ପୂଜା ଚାଲୁ ରଖନ୍ତୁ, ଫଳରେ ମା ଲକ୍ଷ୍ମୀଙ୍କ ଅପାର କରୁଣା ଆପଣଙ୍କ ପରିବାର ଉପରେ ନିଶ୍ଚୟ ପଡ଼ିବ, ଆପଣଙ୍କର ସମସ୍ତ ପ୍ରକାର ମନବାଞ୍ଛା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣଙ୍କର ଭଣ୍ଡାର କେବେ ଶୂନ୍ୟ ହେବାକୁ ମା ଦେବେନି। ଏହା ମଧ୍ୟ ଏକ ବହୁ ପରିଚିତ ଉପାୟ ଅଟେ। ଶେଷରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସମସ୍ତ ପ୍ରକାର ଚେଷ୍ଟା କରି ଆପଣଙ୍କ ମନସ୍କାମନା ପୂରଣ ହୋଇପାରୁନି, ତେବେ ପୂର୍ଣ୍ଣମୀ ଦିନ ମାତା ପାର୍ବତୀ ଓ ଭଗବାନ ଶିବଙ୍କୁ ଧଳା ଫୁଲ, ଧଳା ଚନ୍ଦନ ଓ ଧଳା ରଙ୍ଗର ଖୁଆ ମିଠାଇ ଅର୍ପଣ କରନ୍ତୁ,
ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ମନବାଞ୍ଛା ପୂର୍ଣ୍ଣ ହୋଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।